हेलो भिवर्स, इन दिस वीडियो विल डिस्कस द इलास्टिसिटी ऑफ डिमांड। आम वीडियो रे चाहिदार स्थितिस्थापक विषय आम आलोचना करमा। दिस इज ए न्यू कनसेप्ट रिलेटेड टू डिमांड। यह एक नुआ कनसेप्ट आपले आटा हूँ डिमांड पर आधारित है। इलास्टिसिटी ऑफ डिमांड, ELASTICITY, इलास्टिसिटी, इलास्टिसिटी ऑफ डिमांड और चाहिदार स्थितिस्थापकता क्या सो और वी कैन सिंपली कॉल दिस प्राइस इलास्टिसिटी ऑफ डिमांड। या को हमें कौन कहमा प्राइस इलास्टिसिटी ऑफ डिमांड भी कही पारमा। प्राइस चाहिदार दर स्थितिस्थापकता, चाहिदार दर स्थितिस्थापकता बोली कही पा बोले। सो इन द लॉ ऑफ डिमांड, दिस इज न्यू कॉन्सेप्ट, वी विल जस्ट अंडरस्टैंड इट व्हाट इज इलास्टिसिटी ऑफ डिमांड फर्स्ट। सो इन द लॉ ऑफ डिमांड वी डिस्कस द डायरेक्शन ऑफ चेंज इन डिमांड ड्यू टू चेंज इन प्राइस। जे आम चाहिदा नियम रे आम आलोचना कले जे द्रव्यर दर रे परिवर्तन हेले चाहिदार परिवर्तन किभली भाव रे होइथाय बा चाहिदा केउ दिगरे गति करिथाय। एंड वी नो द डिमांड द देयर इज ए इनवर्स रिलेशनशिप बिटवीन प्राइस एंड क्वांटिटी डिमांड। जे द्रव्यर दर एवं चाहिदा मध्यरे विपरीत संपर्क रही अछि, अर्थात उभय द्रव्यर दर रे वृद्धि हेले चाहिदा ह्रास पाए, द्रव्यर दर ह्रास हेले चाहिदा वृद्धि पाए। दैट मीन्स बोथ प्राइस एंड डिमांड मूव्स इन द अपोजिट डिरेक्शन। व्हेन प्राइस इनक्रीजेस डिमांड डिक्रीजेस, एंड व्हेन प्राइस डिक्रीजेस डिमांड इनक्रीजेस। सो एटा आम चाहिदा नियम आलोचना कले, बट वी डू नॉट डिस्कस अबाउट द डिग्री ऑफ चेंज इन डिमांड, परसेंटेज ऑफ चेंज इन डिमांड ड्यू टू ए चेंज इन ड्यू टू ए स्पेसिफिक चेंज इन प्राइस। किंतु द्रव्यर दर रे एक निर्दिष्ट परिवर्तन हेले चाहिदार चाहिदा क्यों मात्रा रे परिवर्तन होइथाय सेई विषय को आमे चाहिदा नियम रे उल्लेख करि ना। दैट मीन्स फॉर एग्जांपल द प्राइस डिक्रीजेस बाय 10%। सपोज द प्राइस डिक्रीजेस बाय 10%, दर रे 10% ह्रास होला। सो व्हाट इज द इंक्रीज इन डिमांड, डिमांड केते प्रतिशत इंक्रीज कला सेई विषय रे आमे आलोचना करि ना। वी जस्ट सिंपली से when the price decreases demand increase, but we do not discuss about the degree mane kete matra re pariwartan chahida kete matra re pariwartan hela seita sei bisay tre ba chahida niyam re alochana kara jai nai. And this is the subject matter, what is the degree of change in demand due to a change in price, specific change in price is the subject matter of elasticity of demand. tenu ame chahida ra sthiti sthapakata re ame al kon alochana karu apile tar bisay vastu kon जे चाहिदार द्रव्यर दर रे एक निर्दिष्ट परिवर्तन हेले चाहिदा केते मात्रा रे परिवर्तन होइथाय से विषय रे आमे आलोचना करिबा चाहिदार स्थिति स्थापकता रे। सो द कांसेप्ट ऑफ, सो बिफोर वी डिस्कस द मीनिंग ऑफ इलास्टिसिटी ऑफ डिमांड, वी विल फर्स्ट सी व्हाट इज इलास्टिसिटी। सो आमे चाहिदार स्थिति स्थापकता विषय रे जानिबा आगरु बा तार अर्थ जानिबा आगरु तार विषय रे आमे टिके जानिबा। इलास्टिसिटी कम्स फ्रॉम द वर्ड इलास्टिक। जे स्थितिस्थापकता शब्द इलास्टिक इंग्लिश रे जो अछि इलास्टिक तो इंग्लिश रे बोली बुझी पारतुबो, ओडिया रे जेन माने भी पढुछो जे इलास्टिसिटी तार मूल शब्द होछि इलास्टिक। इलास्टिक मीन्स ए गुड व्हिच कैन बी एक्सपांड और कॉन्ट्रैक्ट, ए कमोडिटी व्हिच कैन बी एक्सपांड और कॉन्ट्रैक्ट। देखो पिले, वी कैन टेक टू गुड, रबर एंड दिस पेन। आम पेन रबर नेला और पेन नेला किनटा इलास्टिक है, व्हिच गुड इज इलास्टिक, व्हिच कमोडिटी इज इलास्टिक, रबर। रबर होचे इलास्टिक एंड पेन होचे इन इलास्टिक। हियर रबर स्थितिस्थापक है, रबर का स्थितिस्थापक है बिकॉज व्हेन वी यूज फोर्स, व्हेन वी यूज फोर्स द रबर एक्सपांड एंड व्हेन वी लेफ्ट द फोर्स द रबर कॉन्ट्रैक्ट। जे आम जितेबाला से रबर जातीय द्रव्य रे आम बल प्रयोग करूछु से रबरटा संप्रसारित होछि, एक्सपांड होछि। आम जितेबाला छाड़ी दौछु से रबरटा संकोचित हो जाऊछि। दैट इज व्हाई इट इज कॉल्ड, तार तो तार स्थिति रे परिवर्तन होछि। स्थिति स्थापकता माने कण, स्थितिर परिवर्तन हेला ताहा के आम स्थिति स्थापकता बोलमा। रबर स्थिति बा आकार रे परिवर्तन हेला ताहा के आम स्थिति स्थापक कह, इलास्टिक है बोलमा, रबर इज इलास्टिक गुड बाय। बट पेन, इवन इफ आई यूज फोर्स द
ସେପ୍ ଅଫ୍ ଦି ପେନ୍ ରିମେନ୍ସ ଦ ସେମ୍, ଯେ ମୁଇଁ ଯେତେବେଳେ ପେନ୍ରେ ବଳ ପ୍ରୟୋଗ କରୁଛେ ତଥାପି ବୋଲେ ପେନ୍ର ତାର କିଛି ପରିବର୍ତ୍ତନ ନାଇଁ ହେବାର, ପେନ୍ର ଆକାରରେ କୌଣସି ପରିବର୍ତ୍ତନ ନାଇଁ ହେବାର। ତେଣୁ ଏଠି କାଁ ଗୁଟ ବୋଲି କହେମା, ରବର ନୁ ଏଇଟା ବଲ, ଦିସ୍ ଇଜ୍ କଲ୍ ଇନ୍ ଇଲାଷ୍ଟିକ। ଆମେ ଏଠି କହମା ଇନ୍ ଇଲାଷ୍ଟିକ, କାଁକରି ଇନ୍ ଇଲାଷ୍ଟିକ କହିଲା ପିଲେ, ହ୍ୱାଏ ଇକ୍ୱାଲ ଇଜ୍ ଇନ୍ ଇଲାଷ୍ଟିକ, ବିକଜ୍ ଦ ସେପ୍ ଅଫ୍ ଦି ପେନ୍ ରିମେନ୍ସ ଦ ସେମ୍ ଇଭେନ୍ ଇଫ୍ ଆଇ ୟୁଜ୍ ଫୋର୍ସ। ମୁଇଁ ପେନ୍ରେ ବଳ ପ୍ରୟୋଗ କଲା ପରେ ବୋଲି ପେନ୍ର କୌଣସି ପରିବର୍ତ୍ତନ, ତା ଆକାରରେ ପରିବର୍ତ୍ତନ ନାଇଁ ହେଲା। ତେଣୁ ଆମେ ଏଠି କହିଲା ଆମେ ଇନ୍ ଇଲାଷ୍ଟିକ ଗୁଟା କହିଲା, ଅର୍ ଅସ୍ଥିତିସ୍ଥାପକ କହିଲା। ଅସ୍ଥିତିସ୍ଥାପକ ମାନେ ତା ସ୍ଥିତିରେ କୌଣସି ପରିବର୍ତ୍ତନ ନାଇଁ ହେଲା। ସୋ ଦିସ୍ ଇଜ୍ କଲ୍ ଇଲାଷ୍ଟିକ, ବଟ୍ ଦ କନ୍ସେପ୍ଟ ଅଫ୍ ଇଲାଷ୍ଟିସିଟି ଇଜ୍ ଭେରି ମଚ୍ ଆପ୍ଲିକେବୁଲ, ଇଜ୍ ଅଲ୍ସୋ ଭେରି ମଚ୍ ଆପ୍ଲିକେବୁଲ ଇନ୍ ଦ ଡିମାଣ୍ଡ ଥିଓରି ଅଫ୍ ଡିମାଣ୍ଡ। ଏଇ ସ୍ଥିତିସ୍ଥାପକତା ଓ ଶବ୍ଦଟା ଆମେ ଦ୍ରବ୍ୟରେ ଦେଖାଲା, କିନ୍ତୁ ଆମେ ଏଇ ସ୍ଥିତିସ୍ଥାପକତା ବିଷୟକେ ଆମେ ଚାହିଦାରେ ମଧ୍ୟ ପ୍ରତିଫଳିତ କରିପାର୍ମା, ଚାହିଦା କ୍ଷେତ୍ରରେ କେନ୍ତା ଏଇଟା କାର୍ଯ୍ୟକାରୀ କର୍ବା ଆମେ ଦେଖାମା। ଏଣ୍ଡ ହିଅର୍ ଆୱାର ମେନ୍ ମୋଟିଭ୍ ଇଜ୍ ଟୁ ସି ହାଉ ଦ ଇଲାଷ୍ଟିସିଟି ଇଜ୍ ଆପ୍ଲିକେବୁଲ ଇନ୍ ଦ ଥିଓରି ଅଫ୍ ଡିମାଣ୍ଡ। ସୋ ହିଅର୍ ୱି ୱିଲ୍ ଟେକ୍ ଟୁ ଥିଙ୍ଗସ୍, ୱାନ୍ ଇଜ୍ ଡିମାଣ୍ଡ ଏଣ୍ଡ ଆନଦର ଇଜ୍ ପ୍ରାଇସ୍। ଆମେ ଦେଖ, ମୁଇଁ ପେନ୍ରେ ମୁଇଁ ନିଜେ ବଳ ପ୍ରୟୋଗ କରୁଥିଲି, କିନ୍ତୁ ଡିମାଣ୍ଡକେ ପରିବର୍ତ୍ତନ କର୍ବାର୍ ଲାଗି କି ବଳ ପ୍ରୟୋଗ କର୍ସି, ପ୍ରାଇସ୍। ସୋ ଦ ଡିମାଣ୍ଡ ଚେଞ୍ଜେସ୍ ଡ୍ୟୁ ଟୁ ଦ ଚେଞ୍ଜ ଇନ୍ ପ୍ରାଇସ୍। ସୋ ପ୍ରାଇସ୍ ଇଜ୍ ଦ କେଜୁଆଲ ଫ୍ୟାକ୍ଟର, ଦରକେ ଆମେ ଦରକେ କାରଣ ବୋଲିକି ନେମା, ଆର୍ ତାର ପରିଣାମ କି ହେବା ଚାହିଦା। ଦରଟା କାରଣ ହେବା, ଦରରେ ପରିବର୍ତ୍ତନ ହେଲେ ଚାହିଦା ତାର ପରିଣାମ ହେବା, ତାର ଆମେ ତାର ରିଜଲ୍ଟ ହେବା। ସୋ କଜ୍ ଆଣ୍ଡ ଇଫେକ୍ଟ, ଦେଆର୍ ଇଜ୍ ଏ କଜ୍ ଆଣ୍ଡ ଇଫେକ୍ଟ ରିଲେସନ୍ସିପ୍, ଗୋଟେ କଜ୍ ଆଉ ଗୋଟେ ଇଫେକ୍ଟ, ତାର ପରିଣାମ ହେ, ଗୋଟେ କାରଣ ଆଉ ତାର ପରିଣାମ ହେ। ସୋ ହିଅର୍ ଦେଟ୍ ଇଜ୍ ହ୍ୱାଏ ଇଟ୍ ଇଜ୍ କଲ୍ଡ ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ। ପ୍ରାଇସ୍ ପ୍ରାଇସ୍ ସିମ୍ପଲି କଲ୍ଡ ଇଜ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ। ଆମେ ଏତିକି ସାଧା ମାନେ ସାଧାରଣ ଅର୍ଥରେ ଆମେ ଚାହିଦାର ସ୍ଥିତିସ୍ଥାପକତା ବୋଲି କହିପାର୍ମା, ଆମେ ତାହାକେ ଦର ସ୍ଥିତିସ୍ଥାପକତା ବୋଲି କହିପାର୍ମା। ବିକଜ୍ ସ୍ଥିତିସ୍ଥାପକତା ତୁମେ ଯେତେବେଳେ ହାୟର କ୍ଲାସ୍ରେ ସ୍ଥିତିସ୍ଥାପକତା ତୁମେ ତିନି ପ୍ରକାର ଅଛି, ଯେ ସେ ବିଷୟରେ ତୁମେ ପଢ଼ବ। ସେଥିଲାଗି ଆମେ ଏଇଟାକି ଖାଲି ସ୍ଥିତିସ୍ଥାପକତା ପ୍ଲସ୍ ଟୁରେ କହିଲେ ବି ଚଲ୍ସି, କିନ୍ତୁ ଏଇଟା ହେଉଛି ତାର ନାଁ ହେଉଛି ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ। ବିକଜ୍ ହିଅର୍ ପ୍ରାଇସ୍ ଇଜ୍ ଦ ଫ୍ୟାକ୍ଟର ହ୍ୱିଚ୍ ମେକ୍ସ ଦ ଡିମାଣ୍ଡ ଟୁ ଚେଞ୍ଜ। ଯେ ଏଠାରେ ଦର ସ୍ଥିତିସ୍ଥାପକତା କାହିଁକି କହୁଛୁ ପିଲେ, ଯେ ଦରରେ ପରିବର୍ତ୍ତନ ହେଲେ ଚାହିଦାରେ ପରିବର୍ତ୍ତନ ହେଉଛି, ସେଥିଲାଗି ଆମେ ଏଇଟାକି ଦର ସ୍ଥିତିସ୍ଥାପକତା କହିସୁଁ। ଆଉ ଦୁଇ ପ୍ରକାରଟା ହେଉଛି ଇନକମ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ, ଆୟ ସ୍ଥିତିସ୍ଥାପକତା ଆମର କୋର୍ସରେ ନାନୁ, ଆଉ ଗୋଟେ ହେଲା କ୍ରସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ବା ଛେଦକ ସ୍ଥିତିସ୍ଥାପକତା। ତିନି ପ୍ରକାର ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ଅଛି, ବଟ୍ ହିଅର୍ ୱି କଲ୍ଡ ଇଜ୍ ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ଅର୍ ସିମ୍ପଲି ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ। ଏଣ୍ଡ ଏଠି ସିମ୍ବଲିକାଲି ରିଟିନ୍ ଆସି ଇ ଡି ଲେଖିପାରିବ ତୁମେ, କ୍ୟାପିଟାଲ୍ ଇ ଆଉ ସ୍ମଲ୍ ଡି ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ଏନ୍ତା ବି ଲେଖିପାରିବ, ଅର୍ ସିମ୍ପଲି ଇ ପି ବି ଲେଖିପାରିବ, ଅର୍ ଇ ପି ବି ତୁମେ ଲେଖିପାରିବ। ଅର୍ ଏଇଟା କାଣା, ଇ ପି ଇ ମିନ୍ସ ସ୍ମଲ୍ ବେଲେ ଇଲାଷ୍ଟିସିଟି, ପି ମିନ୍ସ ପ୍ରାଇସ୍, ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ। ତୁମେ ଯେନ୍ତା ଲେଖିଲେ ବି ଚଲ୍ବା, ଇ ଡି ଲେଖିଲେ ବି ଚଲ୍ବା, ଇ ପି ଲେଖିଲେ ବି ଚଲ୍ବା, ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ଅର୍ ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ତୁମେ ଲେଖିପାରିବ, ମାନେ ସର୍ଟକଟ୍ରେ। ସୋ ଦିସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ୱାଜ୍ ପୁଟ୍ ଫର୍ୱାର୍ଡ ବାଇ ଆଲଫ୍ରେଡ୍ ମାର୍ଶଲ। ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ କେ କିଏ ପ୍ରତିପାଦି କରିଛନ୍, ଆଲଫ୍ରେଡ୍ ମାର୍ଶଲ। ଦ କନ୍ସେପ୍ଟ ଅଫ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ୱାଜ୍ ପୁଟ୍ ଫର୍ୱାର୍ଡ ବାଇ ଆଲଫ୍ରେଡ୍ ମାର୍ଶଲ ଦ ନ୍ୟୁ କ୍ଲାସିକାଲ ଇଂଲିଶ ଇକୋନୋମିକ୍ସ, ଯେ ନବ୍ୟ ସଂସ୍ଥାପକ ଇଂରାଜୀ ଅର୍ଥନୀତିଜ୍ଞ ଆଲଫ୍ରେଡ୍ ମାର୍ଶଲ ଏହି ଚାହିଦାର ସ୍ଥିତିସ୍ଥାପକତାକୁ ପ୍ରତିପାଦନ କରିଛନ୍ତି। ସୋ ଦେନ୍ ଆମେ ଏନୁ ଏକ୍ଜାମ୍ପଲ୍ ନେମା, ଡିମାଣ୍ଡରେ କେନ୍ତା ଆମେ ଏକ୍ଜାମ୍ପଲ୍ ନେମା, ତାପରେ ଦେଖାମା। ସପୋଜ୍ ୱି ୱିଲ୍ ଟେକ୍ ଟୁ ଗୁଡ୍, ୱାନ୍ ଇଜ୍ ସଲ୍ଟ ଏନ୍ ଆଦର ଇଜ୍ ମୋବାଇଲ। ମୋବାଇଲ ସଲ୍ଟ, ସପୋଜ୍ ସଲ୍ଟ ଲୁଣ ଏବଂ ମୋବାଇଲର ଆମେ ଏକ୍ଜାମ୍ପଲ୍ ନେମା। ଦେଖ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ କେନ୍ତା କାମ କରୁଛି, ଇଲାଷ୍ଟିସିଟି ଡିମାଣ୍ଡରେ କେମିତି ଆପ୍ଲିକେବୁଲ ହେଉଛି, ହାଉ ଦ ଡିମାଣ୍ଡ ହାଉ ଦ ଇଲାଷ୍ଟିସିଟି ଇଜ୍ ଆପ୍ଲିକେବୁଲ ଇନ୍ କେସ୍ ଅଫ୍ ଡିମାଣ୍ଡ। ସପୋଜ୍ ଦ ପ୍ରାଇସ୍ ଅଫ୍ ସଲ୍ଟ ଇନକ୍ରିଜେସ୍ ଅର୍ ଡିକ୍ରିଜେସ୍, ଷ୍ଟିଲ୍ ଦେନ୍ ଦ ଡିମାଣ୍ଡ ରିମେନ୍ସ ଦ ସେମ୍। ଯେ ଲୁଣର ଦରରେ ଯେକୌଣସି ପରିବର୍ତ୍ତନ ହେଲେ ମଧ୍ୟ ଲୁଣର ଚାହିଦାରେ କୌଣସି ପରିବର୍ତ୍ତନ ହୋଇନଥାଏ, ଲାଇକ୍ ଦ ପେନ୍, ପେନ୍ କେମିତି ବଳ ପ୍ରୟୋଗ କଲି ପେନ୍ର ସ୍ଥିତି ପରିବର୍ତ୍ତନ ନ ହେଲା, ସେନ୍ତା ଲୁଣର ଦର ଯଦି ବର୍ତ୍ତମାନ ଲୁଣର କିଲୋ ପ୍ରତି ଦର 20 ଟଙ୍କା ଅଛି, ଲୁଣ କିଲୋକେ କେତେ ପଡ଼ୁଛି 20, ଲୁଣର ଦର 10 ଟଙ୍କା ହେଲା, କିମ୍ବା ଲୁଣର ଦର 100 ଟଙ୍କା ହେଲା, ତୁମେ ପିଲେ କେତେ କନ୍ଜ୍ୟୁମ୍ କରିବ, କେତେ ଡିମାଣ୍ଡ କରିବ, ସେହି ସମାନ ପରିମାଣର ଲୁଣ ଆମେ ଡିମାଣ୍ଡ କର୍ମା, ଆମେ କନ୍ଜ୍ୟୁମ୍ କର୍ମା, ଆମେ ଖାଇମା। ତ
ତେଣୁ ଲୁଣର ପେନ୍ ବାଗିଲ ଲୁଣର ଦରରେ ପରିବର୍ତ୍ତନ ହେଲା ବୋଲି ମୁଁ ଇନୁ ବଳ ପ୍ରୟୋଗ କଲିଗଲି ଯେନ୍ତା ତାର ଆକାର ନାମ ଦିଲ୍ଲା ଇଭେନ୍ ଇଫ୍ ଆଇ ୟୁଜ୍ ଫୋର୍ସ ଅନ୍ ଦିସ୍ ପେନ୍ ଷ୍ଟିଲ୍ ଦେନ୍ ଦ ସେପ୍ ଅଫ୍ ଦି ପେନ୍ ରିମେନ୍ ଦ ସେମ୍ ଲାଇକ୍ ଦେଟ୍ ଦ ଡିମାଣ୍ଡ ଅଫ୍ ସଲ୍ଟ ରିମେନ୍ସ ଦ ସେମ୍ ସପୋଜ୍ ୟୁ ଡିମାଣ୍ଡ 1 kg ଅଫ୍ ସଲ୍ଟ ପର୍ ମନ୍ଥ ଇନ୍ ୟୋର୍ ଫ୍ୟାମିଲି ଇଭେନ୍ ଇଫ୍ ଦଟ୍ ପ୍ରାଇସ୍ ଇଜ୍ 20, 10 or 100 ଯେ ତୁମର ପରିବାରରେ ତୁମେ 1 kg ଲୁଣ ତୁମେ ଉପଭୋଗ କରସ ବା କ୍ରୟ କରସ ସେ ତାର ଦାମ 20 ଟଙ୍କା ଥିଲା ବେଲେ ବୋଲି 10 ଟଙ୍କା ଥିଲା ବେଲେ ବୋଲି 100 ଟଙ୍କା ହେଲା ବେଲେ ବୋଲି ଦ୍ୟାଟ୍ ମିନ୍ସ ଇଭେନ୍ ଇଫ୍ ଦ ପ୍ରାଇସ୍ ଚେଞ୍ଜେସ୍ ଦ ଡିମାଣ୍ଡ ରିମେନ୍ସ ଦ ସେମ୍ ଦ ଡିମାଣ୍ଡ ଅଫ୍ ସଲ୍ ରିମେନ୍ସ ଦ ସେମ୍ ତ ଲୁଣକେ ଆମେ କେଁ ଦ୍ରବ୍ୟ ବୋଲି କହମା ଲୁଣର ଚାହିଦା କାଣ କହମା ଇନ୍ ଇଲାଷ୍ଟିକ୍ କହମା ଲୁଣର ଚାହିଦା କାଣ କହମା ବୋଲି ଇନ୍ ଇଲାଷ୍ଟିକ୍ ଦ୍ୟାଟ୍ ମିନ୍ସ ଦ ଡିମାଣ୍ଡ ଅଫ୍ ସଲ୍ଟ ରିମେନ୍ସ ଦ ସେମ୍ ଇଭେନ୍ ଇଫ୍ ଦ ପ୍ରାଇସ୍ ଚେଞ୍ଜେସ୍ ଲୁଣର ଦରରେ କୌଣସି ପରିବର୍ତ୍ତନ ନା ହେଲା ଦରରେ ପରିବର୍ତ୍ତନ ହେଲେ ମଧ୍ୟ ତେଣୁ ଲୁଣର ଚାହିଦା କେନ୍ଦ୍ର କାଣା କହମା ଇନ୍ ଇଲାଷ୍ଟିକ୍ ଡିମାଣ୍ଡ କହମା ଇନ୍ ଇଲାଷ୍ଟିକ୍ ଡିମାଣ୍ଡ ଫର୍ ସଲ୍ଟ ବଟ୍ ମୋବାଇଲ ମୋବାଇଲର ଦାମ ଯଦି କମିଗଲା ହ୍ୱେନ୍ ଦେୟାର ଇଜ୍ ଏ ଡିକ୍ରିଜ୍ ଇନ୍ ଦ ପ୍ରାଇସ୍ ଅଫ୍ ମୋବାଇଲ ୱି ଡିମାଣ୍ଡ ମୋବାଇଲ ହ୍ୱେନ୍ ଦେୟାର ଇଜ୍ ଇନକ୍ରିଜ୍ ଇନ୍ ଦ ପ୍ରାଇସ୍ ଅଫ୍ ମୋବାଇଲ ୱି ଡୁ ନଟ୍ ଡିମାଣ୍ଡ ମୋବାଇଲ ଯେ ମୋବାଇଲର ଦାମ କମିଗଲା ଆମେ ମୋବାଇଲ କିଣମା ଦରକାର ନଥିଲେ ବି ଧର ଆମେ କିଣି ଆଣମା ଦାମ କମିଗଲା ଶସ୍ତା ହେଇଛେ ବୋଲି କିଣି ଆଣମା ଦାମ ବଢ଼ିଗଲା ଦରକାର ଥିଲେ ବି ନା ଘିନୁ ପରେ ଘିନମା ବୋଲମା ଦ୍ୟାଟ୍ ମିନ୍ସ ଦ ଡିମାଣ୍ଡ ଅଫ୍ ମୋବାଇଲ ଚେଞ୍ଜେସ୍ ୱିଥ୍ ଦ ଚେଞ୍ଜ ଇନ୍ ଡିମାଣ୍ଡ ଲାଇକ୍ ରବର ରବରକେ ଆମେ ଯଦି ବଳ ପ୍ରୟୋଗ କଲା ଏକ୍ସପାଣ୍ଡ ହେଇଗଲା ରବରକେ ଯଦି ଆମେ ଛାଡ଼ିଦେଲା ବେଲେ କଣ୍ଟ୍ରାକ୍ଟ ହେଇଗଲା ହେନ୍ତା ମୋବାଇଲର ଡିମାଣ୍ଡ କାଣା ହେଲା ବୋଲେ ଦାମ ବଢ଼ିଗଲେ ମୋବାଇଲର ଡିମାଣ୍ଡ କମିଗଲା ଦାମ କମିଗଲେ ମୋବାଇଲର ଡିମାଣ୍ଡ ବଢ଼ିଗଲା ସୋ ଦ ଡିମାଣ୍ଡ ଅଫ୍ ମୋବାଇଲ ରିଆକ୍ଟ ଟୁ ଚେଞ୍ଜ ଇନ୍ ପ୍ରାଇସ୍ ଯେ ମୋବାଇଲର ଡିମାଣ୍ଡଟା ରିଆକ୍ଟ କଲା ବା ପ୍ରତିକ୍ରିୟା ଦେଖାଲା ଯେତେବେଳେ ତାର ଦ୍ରବ୍ୟର ଦରରେ ପରିବର୍ତ୍ତନ ଘଟିଲା ବା ମୋବାଇଲର ଦରରେ ପରିବର୍ତ୍ତନ ଘଟିଲା ସୋ ଦିସ୍ ଇଜ୍ ଅଲ୍ ଆବାଉଟ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ସୋ ଦେନ୍ ହ୍ୱାଟ୍ ଇଜ୍ ଦ ମିନିଙ୍ଗ୍ ଅଫ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ତ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ବୋଲେ କ'ଣ ଆମେ ଜାଣିବା ମିନିଙ୍ଗ୍ ଅଫ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ମିନିଙ୍ଗ୍ ଅଫ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ meaning of elasticity of demand meaning so what do you mean by elasticity of demand there are two definitions of elasticity of demand the contraction or expansion in demand due to a change in price is called elasticity of demand drobyaro darare pariborton heli chahidaro parimanre ପରିମାଣ ଯେଉଁ ମାତ୍ରାରେ ସମ୍ପ୍ରସାରଣ ବା ସଙ୍କୋଚନ ହୋଇଥାଏ ତାହାକୁ ଚାହିଦାର ସ୍ଥିତିସ୍ଥାପକ ବୋଲି କୁହାଯାଏ ଦ୍ୟାଟ୍ ମିନ୍ସ ଦ ଡିମାଣ୍ଡ କଣ୍ଟ୍ରାକ୍ଟ ଅର୍ ଏକ୍ସପାଣ୍ଡ ଡ୍ୟୁ ଟୁ ଚେଞ୍ଜ ଇନ୍ ପ୍ରାଇସ୍ ଆଣ୍ଡ ଦିସ୍ ଇଜ୍ କଲ୍ଡ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ଚାହିଦାରେ ସଙ୍କୋଚନ ଏବଂ ସମ୍ପ୍ରସାରଣ ହୋଇଥାଏ ଏଗେନ୍ ଏନାଦର ଡେଫିନେସନ୍ ଇଜ୍ ଦ ଡିଗ୍ରୀ ଅଫ୍ ରେସ୍ପନ୍ସିଭନେସ୍ ଦ ଡିଗ୍ରୀ DEGRE ଦ ଡିଗ୍ରୀ ଅଫ୍ ରେସ୍ପନ୍ସିଭନେସ୍ responsiveness the degree of responsiveness RESPONSIVE re NESSI the degree of responsiveness in demand due to a particular change in price due to a definite change in price is called elasticity of demand je drobyaro darare pariborton hele drobyaro darare ek nirdishta pariborton hele chahidaro parimand re jeu matra re pariborton hoi thai ba chahidaro parimand ରେ ଯେଉଁ ମାତ୍ରାରେ ପ୍ରତିକ୍ରିୟା ଦେଖିବାକୁ ମିଳିଥାଏ ତାହାକୁ ଚାହିଦାର ସ୍ଥିତିସ୍ଥାପକତା ବୋଲି କୁହାଯାଏ ରେସ୍ପନ୍ସିଭନେସ୍ ବୋଲି ରେସ୍ପନ୍ସିଭନେସ୍ ଡିଗ୍ରୀ ବୋଲେ ମାତ୍ରା ରେସ୍ପନ୍ସିଭନେସ୍ ଶବ୍ଦଟା କେନ ଅଛି ଦେଖ ରେସ୍ପନ୍ସ ନ ଆଇଛି RESPONSE ରେସ୍ପନ୍ସ ରେସ୍ପନ୍ସ ନୁ ରେସ୍ପନ୍ସିଭନେସ୍ ହେଇଛି ରେସ୍ପନ୍ସ ମାନେ ଫର୍ ଏକ୍ଜାମ୍ପଲ୍ ତୁମକୁ ଜଣେ ଜୋରସେ ମାନେ ତୁମର ଗାଲରେ ଥାପଡ଼େ ପିଟିଲା ତୁମେ ତାହେ କିଛି ରେସ୍ପନ୍ସ ନା ଦେଖାଲ ତୁମେ ରିଆକ୍ଟ ନା କଲ ଦ୍ୟାଟ୍ ମିନ୍ସ ତୁମେ ସେ କାଣା କହବା କିଛି ରେସ୍ପନ୍ସ ନା କଲା କହବା ବଟ୍ ତୁମେ ଯଦି ତାହାକେ ପିଟିଲା ପରେ ଦୁଇ ଥାପଡ଼ ତୁମେ ତୁମେ ପିଟିବ ବୋଲେ କାଣା ହେବା ସାଙ୍ଗେ ସାଙ୍ଗେ ତୁମେ ରେସ୍ପନ୍ସ କଲ ବୋଲି ଦେଖାବା ହେନ୍ତା ଆମେ ସଲ୍ଟ କେସ୍ରେ କାଣା ଦେଖଲା ଲୁଣ କ୍ଷେତ୍ରରେ ଲୁଣରେ କୌଣସି ପ୍ରତିକ୍ରିୟା ଦେଖାଲି ନା ପାଇଲା ଦ ଡିମାଣ୍ଡ ଅଫ୍ ସଲ୍ଟ ଡଜ୍ ନଟ୍ ରେସ୍ପଣ୍ଡ ଟୁ ଚେଞ୍ଜ ଇନ୍ ପ୍ରାଇସ୍ ବଲମା ଯେ ଲୁଣର ଦରରେ ପରିବର୍ତ୍ତନ ହେଲେ ଲୁଣର ଚାହିଦାରେ ପରିବର୍ତ୍ତନ ନ ହେଲା ତାର ତ ଲୁଣରେ କୌଣସି ପ୍ରତିକ୍ରିୟା ଲୁଣରେ ଲୁଣର ଚାହିଦାରେ କୌଣସି ପ୍ରତିକ୍ରିୟା ବା ରେସ୍ପନ୍ସ ଦେଖବାର୍ ଲାଗି ନା ମିଲ୍ ବଟ୍
ମୋବାଇଲ କ୍ଷେତ୍ରରେ କ'ଣ ହେଇଥିଲା, ଦ ଡିମାଣ୍ଡ ଅଫ୍ ମୋବାଇଲ ଚେଞ୍ଜେସ୍ ଡ୍ୟୁ ଟୁ ଚେଞ୍ଜ ଇନ୍ ପ୍ରାଇସ୍, କିନ୍ତୁ ମୋବାଇଲର ଡିମାଣ୍ଡ କ'ଣ ହେଲା ପିଲେ ଚେଞ୍ଜ ହେଇଗଲା, ତେଣୁ ମୋବାଇଲର ଦର ଯେତେବେଲେ ବଦଲିଲା ମୋବାଇଲର ଡିମାଣ୍ଡରେ ରେସ୍ପନ୍ସ ଦେଖବାର୍ ଲାଗି ମିଳିଲା। ସୋ ଦ ଡିମାଣ୍ଡ ଅଫ୍ ମୋବାଇଲ ରେସ୍ପଣ୍ଡ ଟୁ ଏ ଚେଞ୍ଜ ଇନ୍ ପ୍ରାଇସ୍, ବଟ୍ ଦ ଡିମାଣ୍ଡ ଅଫ୍ ସଲ୍ ଡଜ୍ ନଟ୍ ରେସ୍ପଣ୍ଡ ଟୁ ଏ ଚେଞ୍ଜ ଇନ୍ ପ୍ରାଇସ୍। ସୋ ଦିସ୍ ଇଜ୍ କଲ୍ଡ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ, ଏଣ୍ଡ ଦେର୍ ଇଜ୍ ଏ ଫର୍ମୁଲା ଫର୍ କାଲ୍କୁଲେଟିଂ ଦ ଡିଗ୍ରି ଅଫ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ। ଆମର ପାଖେ ଗୋଟେ ଫର୍ ଏକ୍ଜାମ୍ପଲ୍, ଆମେ ଗୋଟେ ଏକ୍ଜାମ୍ପଲ୍ ଦେବା ତା, ଫର୍ ଏକ୍ଜାମ୍ପଲ୍ ଦ ପ୍ରାଇସ୍ ଇନକ୍ରିଜେସ୍, ପ୍ରାଇସ୍ ଇନକ୍ରିଜେସ୍ ବାଏ ପ୍ରାଇସ୍ ଇନକ୍ରିଜେସ୍, ମୁଁ ଏରୋ ମାର୍କ ଦେଉଛି, ଇନକ୍ରିଜ୍ କି 10%, ପ୍ରାଇସ୍ ଇନକ୍ରିଜେସ୍ ବାଏ 10%, ଦେନ୍ ଦ ଡିମାଣ୍ଡ ଡିମାଣ୍ଡ ଡିକ୍ରିଜେସ୍ ବାଏ 30%। ଦେଖ ଦର କେତେ ବଢ଼ିଲା, 10% ବଢ଼ିଲା, ଡିମାଣ୍ଡ କେତେ କମିଗଲା, 30% କମିଗଲା, ବୁଝିପାରିଲ। ସୋ ଦିସ୍ ଇଜ୍ କଲ୍ଡ ରେସ୍ପନ୍ସିଭନେସ୍ ଇନ୍ ଡିମାଣ୍ଡ। ସୋ ଦ ପ୍ରାଇସ୍, ସପୋଜ୍ ଦ ପ୍ରାଇସ୍ ଇନକ୍ରିଜ୍ ବାଏ 10%, ଦ ଡିମାଣ୍ଡ ଡିକ୍ରିଜେସ୍ ବାଏ 30%, ଦିସ୍ ଇଜ୍ କଲ୍ଡ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ। ଏଣ୍ଡ ଦେୟାର୍ ଇଜ୍ ଏ ଫର୍ମୁଲା ଫର୍ କାଲ୍କୁଲେଟିଂ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ, ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ କେ କାଲ୍କୁଲେସନ୍ କରିବାର ଲାଗି ଗୋଟେ ଫର୍ମୁଲାଟେ ଅଛି ପିଲେ।